ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଜାଣି ରଖନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି, ଆପଣଙ୍କର ନିହାତି କାମରେ ଆସିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରନ୍ତୁ। ଟ୍ରେନରେ ଯାତ୍ରା ସମୟରେ ଏଣିକି ବୋର୍ ହେବେନି ଯାତ୍ରୀ, ରେଲୱେ ମାଗଣାରେ ଯୋଗାଇ ଦେବ ଏହି ସୁବିଧା। ଟ୍ରେନରେ ଲମ୍ବା ଯାତ୍ରା ସମୟରେ ଯାତ୍ରୀମାନେ ବୋର୍ ହୋଇଯାଆନ୍ତି, କିନ୍ତୁ ଆଉ ଏମିତି ହେବନି। ଏଣିକି ଟ୍ରେନରେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କୁ ଭରପୁର ମନୋରଞ୍ଜନ ମିଳିବ। ଭାରତୀୟ ରେଲୱେରେ PSU ରେଲଲେଟ୍ ଏହାକୁ ନେଇ କନେକ୍ଟ ଅନ୍ ଡିମାଣ୍ଡର ସୁବିଧା ଆରମ୍ଭ କରୁଛି। ଏହା ଅନୁସାରେ ଖୁବ୍ ଶୀଘ୍ର ଆପଣ ମାଗଣାରେ ନିଜ ପସନ୍ଦର ମୁଭି, ରିଏଲିଟି, ଗୀତ କିମ୍ବା ଭଜନ ସମ୍ପର୍କିତ କାର୍ଯ୍ୟକ୍ରମର ଲାଭ ଉଠାଇ ପାରିବେ। ନେକ୍ସଟ ଦେଖିବା ରାଜଧାନୀ NSରେ ଲେଖିବ CCTV, କହିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜଧାନୀ ଭୁବନେଶ୍ୱରରେ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏବେ NSରେ ଲାଗିବ CCTV। ପ୍ରଥମେ ଗିରିଶଲ୍ୟାରୁ ପୁଇଁତଳା ପର୍ଯ୍ୟନ୍ତ CCTV ଲାଗିବ। ଯଦି ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଉଛନ୍ତି ତାହେଲେ ଚାଳକଙ୍କର ଲାଇସେନ୍ସ ରଦ୍ଦ କରିଦିଆଯିବ। ଏହା ସହିତ ନାଲିବତୀ ଡେଇଁଲେ, ଜୋରରେ ଗାଡ଼ି ଚଳାଇଲେ, ଓଭରଲୋଡିଂ ଓ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ ମଧ୍ୟ ଲାଇସେନ୍ସ ରଦ୍ଦ କରିଦିଆଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନେକ୍ସଟ ଦେଖିବା ତୃତୀୟ କିସ୍ତି PM କିଷାନ ରିଲିଜ କଲେ ମୋଦି। ଖାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା PM କିଷାନ ତୃତୀୟ କିସ୍ତି ବଣ୍ଟନ କରିଛନ୍ତି। କର୍ଣ୍ଣାଟକ ଗସ୍ତରେ ଯାଇଥିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଟୁମାକୁରୁରେ ଏକ ସାଧାରଣ ସଭାରେ ଏହି କିସ୍ତି ବଣ୍ଟନ କରିଛନ୍ତି। 2019 ଡିସେମ୍ବରରୁ ମାର୍ଚ୍ଚ 2020 ଅବଧି ପାଇଁ ସରକାର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରାୟ 6 କୋଟି ହିତାଧିକାରୀ ଏଥିରେ ଲାଭବାନ ହେଉଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଆରମ୍ଭ କରାଯାଇଥିବା ଏହି ଯୋଜନା ଗତବର୍ଷ ଫେବୃଆରୀରୁ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କୃଷି କର୍ମଣ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ନେକ୍ସଟ ଦେଖିବା ଗ୍ରାହକଙ୍କୁ ଆଶ୍ୱସ୍ତି, ଆଗକୁ ଆଉ ବଢ଼ିବ ନାହିଁ ଆଳୁ କି ପିଆଜ ଦର। ଆଳୁ ଓ ପିଆଜ ଅମଳ ଋତୁ ଆରମ୍ଭ ହୋଇଯାଇଛି, ତେଣୁ ଆଗକୁ ଆଉ ଆଳୁ ଓ ପିଆଜ ଦର ବଢ଼ିବା ଆଶଙ୍କା ନାହିଁ। ଯଦିଓ ଦୁଇଟି ଯାକ ନିହାତି ଆବଶ୍ୟକ ସାମଗ୍ରୀର ଦର ଆଖିଦୃଷ୍ଟିଆ ଭାବେ କମି ନାହିଁ, ତଥାପି ପିଆଜ ଦର 80 ଟଙ୍କା ତଳକୁ ଖସିଥିବା ଖାଉଟିଙ୍କୁ ଆଶ୍ୱସ୍ତି କରିଛି। ସେହିଭଳି ବଜାରକୁ ନୂଆ ଆଳୁ ଆସିଯାଇଥିବାରୁ ଖୁବ୍ ଶୀଘ୍ର ଆଳୁ ଦର ମଧ୍ୟ 20 ଟଙ୍କା ତଳକୁ ଖସିଯିବ ବୋଲି ବ୍ୟବସାୟୀ ମହଲରୁ ସୂଚନା ମିଳିଛି। ଆଉ ପ୍ରାୟ 2 ସପ୍ତାହ ପରେ ଆଳୁ ଦର 15-16 ଟଙ୍କା ଓ ପିଆଜ ଦର 50 ତଳକୁ ଖସିଯିବ ବୋଲି ଆଶା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ସମ୍ପ୍ରତି ପଶ୍ଚିମବଙ୍ଗରୁ ନୂଆ ଆଳୁ ଆସିବା ଆରମ୍ଭ ହୋଇଛି। ବର୍ଷା ପାଇଁ ବିଳମ୍ବ ହୋଇଥିବା ଅମଳ ଆରମ୍ଭ ହୋଇଯାଇଥିବାରୁ ନୂଆ ଆଳୁ ବଜାରକୁ ଆସିଲାଣି। ନେକ୍ସଟ ଦେଖିବା 2020ରେ ତାତିରୁ ତ୍ରାହି ନାହିଁ। 2020 ବର୍ଷରେ ମୌସୁମୀ ବର୍ଷା ସ୍ୱାଭାବିକ ହେବ, କିନ୍ତୁ ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ ଗୁଳୁଗୁଳି ହେବାର ଆଶଙ୍କା ଏବେଠାରୁ ଦେଖାଦେଲାଣି। 2020 ବର୍ଷରେ ବିଶ୍ୱ ତାପନ ଚାଲୁ ରହିବାକୁ ଥିବା ବେଳେ ଏହା ଗରମ ଗୁଳୁଗୁଳି ଅଧିକ କରାଇବାରେ ସହାୟକ ହେବ, ତେଣୁ ଆସନ୍ତା ଗ୍ରୀଷ୍ମ ମାସ ଗୁଡ଼ିକରେ ପ୍ରବଳ ଗରମ ଗୁଳୁଗୁଳି ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଆକଳନ କରିଛନ୍ତି। ଗତ 2015 ବିଶ୍ୱର ତାପମାତ୍ରା ଅଭିବୃଦ୍ଧି ପ୍ରାୟ 1 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଥିଲା। 1850 ତୁଳନାରେ ପ୍ରଥମ କରି ଏହି ଅଭିବୃଦ୍ଧି ଘଟିଥିବା ବେଳେ ତା ପରବର୍ଷ ଅର୍ଥାତ 2016 ଅଭିବୃଦ୍ଧି ପୁଣି ବୃଦ୍ଧି ପାଇ 1.1 ଡିଗ୍ରୀ ସେଲସିୟସ୍ରେ ପହଞ୍ଚିଥିଲା। ନେକ୍ସଟ ସାବଧାନ ରୋଡ୍ ରୋମିଓ, ନାରୀ ନିର୍ଯାତନା ରୋକିବେ ସ୍ପେଶାଲ ପୋଲିସ ଅଫିସର। ମହିଳାଙ୍କୁ ସୁରକ୍ଷା ଦେବାକୁ କମିଶନରେଟ୍ ପୋଲିସର ଅଭିନବ ପଦକ୍ଷେପ, ଏଣିକି ନାରୀ ନିର୍ଯାତନା ରୋକିବେ ସ୍ପେଶାଲ ପୋଲିସ ଅଫିସର ବା SPO। 300 ସାଧାରଣ ମହିଳାଙ୍କୁ ନେଇ SPO ଟିମ୍ ଗଠନ କରାଯାଇଛି, ଏମାନଙ୍କ ପାଖରେ ଜଣେ ପୋଲିସ କର୍ମଚାରୀଙ୍କ କ୍ଷମତା ବି ରହିବ।